ଗୋଟେ ଅସହାୟ ଆଉ ଦୁର୍ବଳ ଆଉ ନିରୁପାୟ ମଣିଷଟି ନିଜ ଶତ୍ରୁ ସହିତ କେବେ ମୁକାବିଲା କରିପାରେନି। ସେ କେବଳ ଭଗବାନଙ୍କ ଉପରେ ଭରସା ରଖେ, ଏ ଭଗବାନ, ଆର ବିଚାର ଆପଣ ହିଁ କରିବେ। ହେଲେ ଭଗବାନଙ୍କର କି ବିଚାର ଦେଖ, ତାଙ୍କୁ ଯିଏ ବେଶୀ ଭଲ ପାଇବ, ତାଙ୍କୁ ଯିଏ ବେଶୀ ଭରସା ବିଶ୍ୱାସ କରିବ, ଭଗବାନ ତାଙ୍କୁ ହିଁ ବେଶୀ ଦୁଃଖ ଦେବେ। ହେଲେ ତାଙ୍କ ଶତ୍ରୁକୁ ସବୁବେଳେ ଭଲରେ ରଖିବେ, ଉନ୍ନତି ପରେ ଉନ୍ନତି କରି ଚାଲିବେ। ଏମିତି କାହିଁକି ହୁଏ, କ'ଣ ପାଇଁ? ଭଗବାନ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ସେ ଦେଖନ୍ତି ଏ ମଣିଷଟା ମୋତେ କେଉଁ ପର୍ଯ୍ୟନ୍ତ ଭରସା ବିଶ୍ୱାସ କରିପାରୁଛି। ଆକ୍ଚୁଆଲି ଇଏ ଦୁର୍ବଳ ଅସହାୟ ବୋଲି ମୋ ଉପରେ ଭରସା ବିଶ୍ୱାସ କରୁଛି ନା ମୋତେ ସତରେ ଭରସା ବିଶ୍ୱାସ କରୁଛି। ସେଥିପାଇଁ ନିଜର ଶତ୍ରୁ ବିଷୟରେ ବେଶୀ ଆଲୋଚନା କରନ୍ତୁନି, ତା ଭାବନାରେ ବୁଡ଼ିକି ରୁହନ୍ତୁନି, ତା ବିଷୟରେ ଆ ତା ଆଗରେ କଥାବାର୍ତ୍ତା ହୁଅନ୍ତୁନି। ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ, ନିଜ କର୍ମକୁ ଧ୍ୟାନ ଦିଅନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ଦେଖନ୍ତୁ। ଭଗବାନ ଆର ବିଚାର ଆପଣ କରିବେ। ଦେଖିବେ ନିଶ୍ଚିତ ଆପଣଙ୍କର ଉନ୍ନତି ହେବ, ନିଶ୍ଚିତ ଆପଣ ଆଗକୁ ଯିବେ ଆଉ ଆପଣଙ୍କ ଶତ୍ରୁ ନିଶ୍ଚିତ ଦଣ୍ଡ ପାଇବ। ଜୟ ଜଗନ୍ନାଥ।